ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ସରପଞ୍ଚଙ୍କ ସମେତ ସ୍ୱାମୀ ଦିଅରଙ୍କୁ ମିଶାଇ ମୋଟ ପାଞ୍ଚ ଜଣ ଗୁରୁତର। ଆଜି ସନ୍ଧ୍ୟା ସମୟରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ଖମାର ଥାନା ଅନ୍ତର୍ଗତ ରଜଡଙ୍ଗ ଗ୍ରାମରେ ସପ୍ତଦୋଳ ମେଳନ ଯାତ୍ରା ଚାଲିଥିବା ବେଳେ ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ରଜଡଙ୍ଗ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିଦ୍ୟାଭାରତୀ ସାମଲ, ସ୍ୱାମୀ ସଞ୍ଜୟ କୁମାର ସାମଲ, ଦେଢ଼ସ୍ତୁର ବ୍ରଜମୋହନ ସାମଲ, ଦିଅର ସରୋଜ ସାମଲ ଏବଂ ଯା ନିରୁପମା ସାମଲଙ୍କୁ ମିଶାଇ ମୋଟ ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜନୈତିକ ହିଂସାକାଣ୍ଡକୁ କେନ୍ଦ୍ର କରି ଏପରି ଆକ୍ରମଣ ହୋଇଥିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ ଗାଁରେ ପୋଲିସ ମୁତୟନ ରହିଛି। ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ ଓଡ଼ିଶା।